ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଆପଣମାନେ ନିଶ୍ଚିତ ଶୁଣିଥିବେ। ଶ୍ରୀକୃଷ୍ଣ ପିଲାବେଳେ ଗୋପୀଙ୍କ ଘରୁ ଲବଣୀ ଚୋରି କରୁଥିଲେ, ଏହି କଥା ମଧ୍ୟ ଶୁଣିଥିବେ। ଶ୍ରୀକୃଷ୍ଣଙ୍କର ଆଜିର ଏହି କଥାଟି ଶୁଣିବା ପରେ ଆପଣଙ୍କର ଶ୍ରୀକୃଷ୍ଣଙ୍କ ଠାରେ ଥିବା ଭକ୍ତି ଓ ବିଶ୍ୱାସ ଆହୁରି ବଢ଼ିଯିବ। ମଥୁରା ପାଖରେ ଥିବା ବୃନ୍ଦାବନ ସହରରେ ଏକ ମନ୍ଦିର ରହିଛି, ଯାହାକୁ ନିଧିବନ ମନ୍ଦିର କୁହାଯାଏ। କୁହାଯାଏ ଯେ ସବୁ ରାତିରେ ଶ୍ରୀକୃଷ୍ଣ ରାଧା ଓ ଗୋପୀମାନଙ୍କ ସହ ସେହି ନିଧିବନକୁ ଆସି ରାସଲୀଳା କରନ୍ତି। ମନ୍ଦିର ପାଖରେ ଗୋଟିଏ ରଙ୍ଗମହଲ ରହିଛି। କୁହାଯାଏ ଯେ ସେଠାରେ ଶ୍ରୀକୃଷ୍ଣ ରାସଲୀଳା ପାଇଁ ରାଧାଙ୍କର ଶୃଙ୍ଗାର କରନ୍ତି। ସେଠାରେ ମନ୍ଦିରର କର୍ମଚାରୀମାନେ ସବୁଦିନ ଶୃଙ୍ଗାରର ସବୁ ସାମଗ୍ରୀ ଏକାଠି କରି ରଖନ୍ତି। ଆଉ ସେଠାରେ ଏକ ପଲଙ୍କ ମଧ୍ୟ ରହିଛି, କାରଣ ଏହା ମନାଯାଏ ଯେ ରାସଲୀଳା ପରେ ଶ୍ରୀକୃଷ୍ଣ ଆଉ ରାଧା ସେଠାରେ ବିଶ୍ରାମ କରନ୍ତି। ବହୁତ ଥର ବୃନ୍ଦାବନର ଲୋକମାନେ ସେହି ମନ୍ଦିର ପାଖରେ ଘୁଙ୍ଗୁରର ଶବ୍ଦ ମଧ୍ୟ ଶୁଣିଛନ୍ତି। ସେହି ନିଧିବନରେ ରାତ୍ରି ସମୟରେ କାହାକୁ ପ୍ରବେଶ କରିବାକୁ ଦିଆଯାଏ ନାହିଁ। କିନ୍ତୁ କେହି ଯଦି ଭୁଲରେ ବି ରାତ୍ରି ସମୟରେ ସେହି ମନ୍ଦିରକୁ ଚାଲିଯାଏ ଆଉ ଶ୍ରୀକୃଷ୍ଣଙ୍କର ରାସଲୀଳା ଦେଖିଦିଏ, ସେ ଅନ୍ଧ, ଗୁଙ୍ଗା ବା ପାଗଳ ହୋଇଯାଏ। ରଙ୍ଗମହଲରେ ମନ୍ଦିରର ପୂଜାରୀ ସବୁଦିନ କ୍ଷୀର ରଖିଥାଏ। ଆଉ ସକାଳେ ଦେଖାଯାଏ ଯେ କେବେ କ୍ଷୀରର ପାତ୍ର ଖାଲି ଥାଏ ତ ଆଉ କେବେ କ୍ଷୀର ସବୁ ଭୂମିରେ ପଡ଼ିଥାଏ। ରଙ୍ଗମହଲରେ ଥିବା ଶୃଙ୍ଗାର ସାମଗ୍ରୀ ମଧ୍ୟ ଏପଟ ସେପଟ ହୋଇ ପଡ଼ିଥାଏ। ଏଥିସହିତ ଜଡ଼ିତ ଏକ ଆଶ୍ଚର୍ଯ୍ୟଜନକ କଥା ରହିଛି। ଦିନେ ସକାଳେ ପୂଜାରୀ ମନ୍ଦିରର ଦ୍ୱାର ଖୋଲି ଦେଖିଲେ, ଶ୍ରୀକୃଷ୍ଣଙ୍କ ମୂର୍ତ୍ତିର କାନରେ ଥିବା କୁଣ୍ଡଳ ଶ୍ରୀକୃଷ୍ଣଙ୍କ କାନରେ ନାହିଁ। ସମସ୍ତେ ଭାବିଲେ ଭଗବାନଙ୍କର ସୁନାର କୁଣ୍ଡଳ ଚୋରି ହୋଇଯାଇଛି। ଚୋରକୁ ଧରିବା ପାଇଁ ପୋଲିସ ନିଜ କାର୍ଯ୍ୟରେ ଲାଗିଗଲା। ଏହି କଥା ଗୋଟିଏ ମିଠା ଦୋକାନୀ କାନରେ ଯେମିତି ପଡ଼ିଲା, ସେ ସାଙ୍ଗେ ସାଙ୍ଗେ ପୋଲିସ ପାଖକୁ ଯାଇ ସୁନାର କୁଣ୍ଡଳ ପୋଲିସକୁ ଦେଇଦେଲା ଆଉ କହିଲା, କାଲି ଅଧରାତିରେ ଜଣେ ଶ୍ୟାମଳ ବର୍ଣ୍ଣର ପିଲା ଆସିଥିଲା ଆଉ କ୍ଷୀର ମାଗୁଥିଲା। ତା ପାଖରେ ପଇସା ନଥିଲା, ତେଣୁ ତାକୁ କ୍ଷୀର ନ ଦେଇ ମୁଁ ଦୋକାନରୁ ଭଗେଇ ଦେଲି। ମୁଁ ଯେତେବେଳେ ଦୋକାନ ବନ୍ଦ କରିବା ପାଇଁ ବାହାରିଲି, ସେ ପିଲା ପୁଣି ଆସିଲା ଆଉ ଏହି କୁଣ୍ଡଳକୁ ଦେଇ କ୍ଷୀର ନେଇଗଲା। ଆଉ କ୍ଷୀର ନେବା ପରେ ସେ ସେଠାରୁ ଚାଲିଗଲା। ମିଠା ଦୋକାନୀ କହିଲା ଯେ ମୁଁ ଜାଣିନଥିଲି ଏହି କୁଣ୍ଡଳ ଭଗବାନଙ୍କର ଆଉ ମନ୍ଦିରରୁ ଚୋରି ହୋଇଛି। ମନ୍ଦିରର ପୂଜାରୀ ଯେତେବେଳେ ଏହି କଥା ଶୁଣିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ମନେ ପଡ଼ିଗଲା ଯେ ପୂର୍ବ ରାତିରେ ସେ ଶ୍ରୀକୃଷ୍ଣଙ୍କ ପାଇଁ କ୍ଷୀର ରଖିବାକୁ ଭୁଲି ଯାଇଛନ୍ତି। ସେ ବୁଝିଗଲେ ଯେ ସେ ଶ୍ୟାମଳ ବର୍ଣ୍ଣର ପିଲା ଆଉ କେହି ନୁହେଁ, ସ୍ୱୟଂ ଶ୍ରୀକୃଷ୍ଣ ଥିଲେ। ଶ୍ରୀକୃଷ୍ଣଙ୍କୁ କ୍ଷୀର ଦରକାର ଥିଲା, ଯିଏକି କୌଣସି ଚୋରି କରିନଥିଲେ, କାରଣ ସେହି କୁଣ୍ଡଳ ତାଙ୍କର ହିଁ ଥିଲା। ପୂଜାରୀ ନିଜର ଭୁଲ ପାଇଁ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କରିଲେ ଆଉ ସେହି କୁଣ୍ଡଳ ପୁଣି ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ଲଗାଇଦେଲେ। ଏହି କଥା ପୁରା ବୃନ୍ଦାବନର ଲୋକଙ୍କ କାନରେ ପଡ଼ିଗଲା। ଶ୍ରୀକୃଷ୍ଣଙ୍କର ଏହି ଲୀଳା ଦେଖି ସମସ୍ତଙ୍କର ତାଙ୍କ ପ୍ରତି ଥିବା ଭକ୍ତି ଓ ବିଶ୍ୱାସ ଆହୁରି ବଢ଼ିଗଲା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କର ଏହି କଥାଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।